କୁଣ୍ଟିଲ ନୀଳମାଧବ ମନ୍ଦିରଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଧାନଚକଡ଼ା ଗାଁ। ଗାଁ ନିକଟରେ ଥିବା ଧାଙ୍ଗେଡ଼ି ପାହାଡ଼ ଉପରେ ରହିଛି ଲଳିତ ମାଧବ ମନ୍ଦିର। ହେଲେ ଏହି ପୀଠକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଅନ୍ୟପଟେ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ନିକଟରେ ଥିବା ବହୁ ପୁରୁଣା ଶିଳାଲେଖ ମଧ୍ୟ ନଷ୍ଟ ହେବାକୁ ବସିଲାଣି, ଫଳରେ ପୀଠର ଐତିହ୍ୟ ଏବେ ଲୋପ ପାଇବାକୁ ବସିଲାଣି। ସ୍ୱପ୍ନ ଦେଶ ହେଲା ଯେ ଧାଙ୍ଗିଡ଼ି ପାହାଡ଼ ଉପରେ ଗୋଟେ ମନ୍ଦିର ତିଆରି କରେ, ସେଠି ବିଶ୍ୱାସ ପୂଜା କରୁଥିଲା। ସେଠି ମନ୍ଦିର ଆସିକି ଯେତେବେଳେ ଏଠି ବଦଳି ହେଲା, ଆସିକି ସେଠି ରହିଲି, ସେଠି ରହିକି ମନ୍ଦିର ତିଆରି ହେଲା ଏବଂ ମୁଁ ମୋ ନିଜସ୍ୱ ପଇସାରେ ସବୁ ମନ୍ଦିର ତିଆରି ହେଇଛି। ମନ୍ଦିର ଯେ ଘର ଦ୍ୱାରା ଯେତେ ସବୁ ତିଆରି ହେଇଛି ସବୁ ନିଜସ୍ୱ ପଇସାରେ ତିଆରି ହେଇଛି। ବର୍ତ୍ତମାନ ମୁଁ ଅକର୍ମଣ୍ୟ ତଳେ ପଡ଼ିରହିଛି, ଆଉ ଉପରକୁ ଯାଇପାରୁନି କାହିଁକିନା ସାଇକେଲ ପେଲି ପେଲି ପାହାଡ଼କୁ 28 ବର୍ଷ ହେଲା ଉଠିଲି, 28 ବର୍ଷ 29 ବର୍ଷ ହେଲା ମନ୍ଦିର ତିଆରି ହେଲାଣି, କିନ୍ତୁ ସରକାରଙ୍କ ଦୃଷ୍ଟି ପଡ଼ୁନି। ସରକାରଙ୍କ ଯଦି ଦୃଷ୍ଟି ପଡ଼ନ୍ତା, ୟାର ଉନ୍ନତି କରନ୍ତେ, ରାସ୍ତା ଟିକେ ଭଲରେ ରହନ୍ତା ଏବଂ ସଂଗ୍ରହାଳୟ ତିଆରି କରନ୍ତେ, ଲୋକମାନେ ଲୋକଲୋଚନକୁ ଆହୁରି ଟିକେ ଅଧିକା ଆସିକି ଲୋକମାନେ ବେଶୀ ଆସନ୍ତେ ଏଠିକି। ଘଞ୍ଚ ଜଙ୍ଗଲ ଓ ପାଖରେ ବହିଯାଇଥିବା ମହାନଦୀର ନୀଳ ଜଳରାଶି ପୀଠକୁ ଅଧିକ ଆକର୍ଷିତ କରିଥାଏ। ସବର ରାଜା ବିଶ୍ୱବସୁ, ଲଳିତା ଓ ବିଦ୍ୟାପତିଙ୍କ ସହ ଜଡ଼ିତ ପୁରାଣ ପ୍ରସିଦ୍ଧ ସ୍ଥାନ ସବରପଲ୍ଲୀ, ଯାହାର ନାମ ଏବେ ଧାନଚଗଡ଼ା। ପ୍ରତିବର୍ଷ ଏଠାରେ ପ୍ରସିଦ୍ଧ ଧନୁ ସଂକ୍ରାନ୍ତି ଜାକଚକମରେ ପାଳନ କରାଯାଏ। ଏପରିକି ସବରଙ୍କ ଦ୍ୱାରା ବ୍ୟବହୃତ ପଥର ନିର୍ମିତ ସାମଗ୍ରୀଠାରୁ ଆରମ୍ଭ କରି ଦେବାଦେବୀଙ୍କ ମୂର୍ତ୍ତି, ଭଗ୍ନ ମନ୍ଦିରର ଅଂଶବିଶେଷ, ପ୍ରୋଟୋ ନାଗରୀ ଭାଷାରେ ଲିଖିତ ତାମ୍ରଫଳକ ଏବଂ ଆହୁରି ଅନେକ ପୁରାଣ ବର୍ଣ୍ଣିତ ସାମଗ୍ରୀ ମିଳିଛି। ମାତ୍ର ସଠିକ ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। କାହିଁକିନା ସବରାରେ ଯେହେତୁ କଣ୍ଠଳ ଭାବରେ ପୂଜା କରିବାକୁ ସେ ବାଟର କାମ କରିନଥିଲେ, ଯେହେତୁ ଯେତି କରିଥିଲା ଭାବର ଭକ୍ତି ହେଲେ ଠାକୁର ନିର୍ମାଧବ, ଯେହେତୁ ଭାବ ଭକ୍ତି ଏଠି ବିଷୟରେ ହିସାବରେ କିନା ସବରାଜା କହିଲେ ତୁ ଏଇଠି ପୂଜା କରି ନିର୍ମାଧବ ଦର୍ଶନ କରିବୁ, ସେ ଭାବଭକ୍ତି ଦ୍ୱାରା ନିର୍ମାଧବଙ୍କୁ ଏଇଠି ପୂଜା କରୁଥିଲା। ଏ ଜାଗା ଉପରେ ମଧ୍ୟ ସେ ଦର୍ଶନ କରିଥିଲା, ଯାହାଫଳରେ କି ଠାକୁର ନାମ ରଖାଯାଇଛି ଲଳିତ ମାଧବ। ପାହାଡ଼ ନାମ ହେଲା ଧାଙ୍ଗିଡ଼ି ପାହାଡ଼, ସେ ପାହାଡ଼ ନାମ ହେଲା ନୀଳଗିରି ପର୍ବତ। ଜନ୍ମ ହେଇନଥିଲୁ ଏଇ ଜିନିଷଟା ଆମେ ମାନେ ଆମ ବାପା ଜେଜେବାପା ଏଗୁଡ଼ା ବି ଆମକୁ ବୁଝାଉଥିଲେ ଏ ବିଷୟରେ ଏଇ ଜିନିଷ ଗୁଡ଼ା, ପରେ ଏଇ ଲଳିତ ମାଧବ ପୀଠକୁ କିଛି ସରକାରୀ ସହାୟତା ମିଳିପାରୁନି, ତେଣୁକରି ଆମର ଗାଁରୁ ବି କିଛି ଅନୁଦାନ ନାହିଁ ଏ ବିଷୟରେ। ଆମର ଜଣେ ସାର ଶ୍ରୀ ଦେବରାଜ ଜେନା, ତାଙ୍କୁ ଠାକୁରଙ୍କର ସ୍ୱପ୍ନାଦେଶ ହେଲା, ତେଣୁକରି ସେ ମନ୍ଦିରଟା ସିଏ ନିଜେ ତାଙ୍କ ବ୍ୟକ୍ତିଗତ ଟଙ୍କାରେ ଏତେ ବାଟ ଆଗେଇକି ନେଇଛନ୍ତି। ଅନେକ ପୁରାତନ ସାମଗ୍ରୀ ଭୁବନେଶ୍ୱରର ସଂଗ୍ରହାଳୟରେ ରଖାଯାଇଛି। ଏଠାକୁ ଅନେକ ସମୟରେ ଆସିଛନ୍ତି ଅନେକ ପ୍ରତ୍ନତତ୍ତ୍ୱବିତ୍ ଗବେଷକ, ଏହି ସ୍ଥାନରୁ ଅନେକ କିଛି ତଥ୍ୟ ମାଟି ତଳୁ ପାଇଛନ୍ତି। ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳ ଘୋଷଣା ପାଇଁ ସର୍ଭେ ମଧ୍ୟ ଅନେକ ଥର ହୋଇଛି, କିନ୍ତୁ ଏହା ଏବେ ଲୁକାୟିତ ଅବସ୍ଥାରେ ରହିଛି। ବର୍ତ୍ତମାନ ଆମର ଯଥାସାଧ୍ୟରେ ଯାହା କିଛି ଆମେ କରିଛୁ ତାହା ପୂର୍ଣ୍ଣାଙ୍ଗ ସଫଳତା ହେଇନି, କିନ୍ତୁ ଆମେ ଟିକେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ପାଇଲେ ତାର ଗମନାଗମନର ସୁଯୋଗ ଏବଂ ଲୋକମାନେ ଦେଖିବେ ଏବଂ ପାରିପାର୍ଶ୍ୱିକ ରକ୍ଷଣାବେକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ ବି ଟିକେ ମଧ୍ୟ ସୁବିଧା ସୁଯୋଗ ହବ। ତାପରେ କେତେଟା ଆମର ଆବଶ୍ୟକ ବାସଗୃହ ରହିଲେ ଲୋକମାନେ ବସିବା ରହିବା ଏବଂ ବିଭିନ୍ନ ପ୍ରକାର ଭକ୍ତମାନେ ଆସିକି ଏଠାରେ ଅବସ୍ଥାନ କରିପାରିବେ। ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଏହି ପୀଠର ବିକାଶ ହୋଇପାରିବ ଏବଂ ଏହି ପୀଠ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।